ଜୟ ଜଗନ୍ନାଥ, ଜୟ ମା ପ୍ରଗଳା। ଆମେ ଆସି ପହଞ୍ଚି ଯାଇଛୁ ମା ପ୍ରଗଳାଙ୍କ ପୀଠରେ। ଏଥର ଚାଲନ୍ତୁ ଆମେ ଭିତରକୁ ଯିବା ଏବଂ ମା ପ୍ରଗଳାଙ୍କୁ ଦର୍ଶନ କରିବା ଏବଂ ପ୍ରକୃତିର ଏହି ଅପରୂପ ଶୋଭାକୁ ଅନୁଭବ କରିବା। ଏଠି ଆସ୍ତେ ଆସ୍ତେ ମାଙ୍କର ମନ୍ଦିର ଦେଖାଗଲାଣି, ଚାଲନ୍ତୁ ଯିବା ଆଗକୁ। ମା ପ୍ରଗଳାଙ୍କ ବ୍ୟତୀତ ଏଠାରେ ମା କାଳୀ, ମା ତାରା, ମା ଛିନ୍ନମସ୍ତା, ମା ଭୁବନେଶ୍ୱରୀ ମଧ୍ୟ ଅବସ୍ଥିତ ଅଛନ୍ତି। ଆସନ୍ତୁ ଏବେ ଯିବା ମାଙ୍କର ଯଜ୍ଞ ମଣ୍ଡପ ଦେଖିବା। ଏହା ହେଉଛି ମାଙ୍କର ଯଜ୍ଞ ମଣ୍ଡପ, ଖୁବ୍ ସୁନ୍ଦର। ଏଠାରେ ମାଙ୍କର ସମସ୍ତ ଯଜ୍ଞ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଏ। ଆସନ୍ତୁ ଯିବା ମା ପ୍ରଗଳାଙ୍କ ନିକଟକୁ। ଏହା ହେଉଛି ମାଙ୍କର ସମ୍ପୂର୍ଣ୍ଣ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ପ୍ରକୃତିର ଠିକ୍ କୋଳରେ ଏହି ମନ୍ଦିର ଅବସ୍ଥିତ। ସେ ଦୂରରେ ଦେଖାଯାଉଥିବା ଘରଟିରେ ଆପଣ ଆସିଲେ ରୋଷେଇ କରି ଖାଇପାରିବେ, ଭୋଜି ମଧ୍ୟ କରିପାରିବେ। ଏଠାରେ କିଛି ଅସୁବିଧା ନାହିଁ। ଏହା ହେଉଛି ମା ପ୍ରଗଳାଙ୍କର ବେଢ଼ା। ଚାରିପଟରୁ ମାଙ୍କ ମନ୍ଦିର କିଛି ଏମିତି ଦେଖାଯାଏ। ଆସନ୍ତୁ ବୁଲିବା। ମାଙ୍କର ଚତୁଃପାର୍ଶ୍ୱ ହେଉଛି ପ୍ରକୃତିର ପରିପୂର୍ଣ୍ଣ, ପ୍ରକୃତିର ଗନ୍ତାଘର। ଏହା ହେଉଛି ମୁଖ୍ୟ ଦ୍ୱାର। ଆପଣ ଏଇ ବାଟରେ ମାଙ୍କ ମନ୍ଦିର ନିକଟକୁ ଆସିପାରିବେ। ଚାଲନ୍ତୁ, ମାଙ୍କ ମନ୍ଦିର ଏହା ପଛ ଭାଗରେ ଅବସ୍ଥିତ। ମନ୍ଦିରର ପଛ ଭାଗରେ ସେଇ ଛୋଟ ମନ୍ଦିରଟିରେ ଆଗରୁ ମା ପ୍ରଗଳା ସ୍ଥାନ ପାଇଥିଲେ। ଏବେ ଏହି ମନ୍ଦିରଟିରେ ମା ଅଛନ୍ତି ବର୍ତ୍ତମାନ। ବହୁତ ସୁନ୍ଦର ଏ ଜାଗା, ବହୁତ ସୁନ୍ଦର ଭାବରେ ମଧ୍ୟ ସଜ୍ଜିତ କରାଯାଇଛି ଏହି ମନ୍ଦିରକୁ। ମନ୍ଦିରଟି ହେଉଛି ପ୍ରକୃତିମୟ, ପ୍ରକୃତିର ଶୋଭନୀୟ କ୍ଷେତ୍ର ହେଉଛି ମା ପ୍ରଗଳାଙ୍କ କ୍ଷେତ୍ର। ଦୂରରେ ଏକ ବୁଦ୍ଧ ମୂର୍ତ୍ତି ମଧ୍ୟ ଅଛି। ଆପଣ ଏଠାକୁ ଆସିଲେ କେବେ ବି ନିରାଶ ହେବେନି। ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ମା ପ୍ରଗଳା। ଏଠାରେ ନିଜର ମନବାଞ୍ଛା ଆପଣ ଜଣାଇଲେ ନିଶ୍ଚୟ ପୂରଣ ହୋଇଥାଏ। ସମ୍ମୁଖରୁ ମାଙ୍କ ମନ୍ଦିର କିଛି ଏଇଭଳି ଭାବରେ ଦେଖାଯାଏ। ଆମର ବିଳମ୍ବ ହେବା କାରଣରୁ ମାଙ୍କର ପହଡ଼ ପଡ଼ିସାରିଛି। ଆପଣଙ୍କୁ ଆମେ ଶେଷ ବେଳକୁ ମାଙ୍କର ଫଟୋ ଦେଖେଇବୁ। ଭିଡ଼ିଓ ତ ମୁଁ କରିପାରିନଥିଲି, ଫଟୋ ଦେଖେଇବି। ପ୍ରକୃତିର ଗନ୍ତାଘର କହିଲେ ଏହି ଜାଗାକୁ କିଛି ଭୁଲ ହେବ ନାହିଁ। ମାଙ୍କର ଯଜ୍ଞ ମଣ୍ଡପ ଦୂରରୁ କିଛି ଏମିତି ଦେଖାଯାଏ। ଦୂରରେ ମଧ୍ୟ ଏବେ ଆହୁରି ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ତିଆରି ପାଇଁ କାର୍ଯ୍ୟ ଚାଲିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଏଇ ଜାଗା। ଏହି ସ୍ଥାନରେ ଏବେ ନୂଆ ମନ୍ଦିର ତିଆରି ହେଉଛି। ଇଏ ହେଉଛନ୍ତି ମା ପ୍ରଗଳା, ପ୍ରତ୍ୟକ୍ଷଦର୍ଶୀ ମା ପ୍ରଗଳା, ସ୍ନେହମୟୀ। ଏ ହେଉଛନ୍ତି ଅନ୍ୟାନ୍ୟ ଦେବୀ। ବହୁତ ସୁନ୍ଦର ଏ ଜାଗା। ନିଶ୍ଚୟ ଆସନ୍ତୁ ଏବଂ ଏହି ଜାଗାକୁ ଉପଭୋଗ କରନ୍ତୁ। ନିଶ୍ଚୟ ଆସନ୍ତୁ।